ଯଦି ମୋ ସ୍ୱାମୀ ମରିଗଲା ତାହେଲେ ମୁଁ ମରି ମୋ ମଇର ଦାୟୀ ସେମାନେ ହେବେ। ତା ବାପା ପା ଭିଡିଓ ରେକର୍ଡିଂ କରିଛି, ତା ବାପା କହୁନ ତୋ ବାପା ପାଖେ ଭିଡିଓ ଅଛି ପା, କୋଉଠି ମୋ ସ୍ୱାମୀ ତାକୁ ବାଡେଇଛି ମତେ ଦେଖା। ହଁ କେମିତି କହିବେ, ସିଏ ବା ଭାବୁଛନ୍ତି କାଳେ ଆମେ ତା ବିଷୟରେ କହିଲୁ ସେ ଆସିକି ମାରିଦବ ଆମକୁ। ଯଦି ଫାଶି ବି ନ ଦେଇପାରିବେ ତାହେଲେ ତାଙ୍କୁ ଆମ ପାଖେ ଆଣିକି ଛାଡି ଦିଅନ୍ତୁ, ମୁଁ ତାଙ୍କୁ ମାରିଦେବି, ମତେ ଫାଶି ଦେଇଦିଅନ୍ତୁ। ଯୋଉଦିନ ବାପୁନି ମରିବ କି ଯୋଉଦିନ ତାକୁ ଫାଶି ଦିଆହବ, ମୋ ସ୍ୱାମୀର ଅସ୍ଥି ମୁଁ ସେଇଦିନ ଭସେଇ, ସେତେ ପର୍ଯ୍ୟନ୍ତ ମୋ ସ୍ୱାମୀର ଅସ୍ଥିକି ମୁଁ ଘରେ ସେମିତି ଛାଡ଼ିଦେଇକି ରଖିଦେବି। କାହାକୁ ଜଗିକି ରହିଛନ୍ତି, ତା ଘର ଭାଙ୍ଗିଯିବ ବୋଲି ଜଗିକି ରହିଛନ୍ତି, ଆଉ କଣ ପାଇଁ ଜଗିକି, ଆଉ କଣ ବ୍ଲଡ ଅଛି ସେଠି ଜଗିକି, ସିଏ କାଇଁ ଆସିବ ଯେ, ସିଏ କଣ ଏଇଟା ଓଲା ପାଣ୍ଡା, ସିଏ ଆଜିକି 20 ବର୍ଷ ହେଲାଣି ଚୋରି କରି ଘର ବସୁଛି, ସିଏ ଚୋରି ସିଏ ଜାଣିନି, ତା ମାଇକିନାର ଓକିଲ ସହିତ ସମ୍ପର୍କ ସିଏ ଜାଣିନି, ସିଏ ତ ସବୁ ସେଟିଂ କରିକି ରଖିକି ଆଗେ ବୁଝାବୁଝି କରିକି, ସେଥିପାଇଁ ସେ ତ 2 ମାସ ଟାଇମ ନେଇକି ଆଣିଲେ, ଯଦି ତାଙ୍କର ଏତେ ବଳ ଥିଲା ଆଣିବାର ସେ ଯେବେ ଝଗଡା ହେଲା ସେତେବେଳେ ଆଣିଲନି, ସେତେବେଳେ ତ ଆଣିପାରିଥାନ୍ତ ନା, ତମେ ଯଦି ଏତେ କାଢ ଥିଲା ସେତେବେଳେ 5 ଲୋକଙ୍କ ସାମ୍ନାରେ ଗୋଡ ଧରିକି ଭୁଲ ମାଗିଲୁ, ହଁ ଭୁଲ ମାଗିଲା ଜମା ନାଇଁ ଆଜ୍ଞା, ଏଇଟା ମାନେ ଆପଣ ଯଦି ମତେ କରେ ନାଇଁ ନାଇଁ ଏମାନେ ଯୋଉ ନା ପୁଅ ପିଟି ନା, ଆମେ ମୁଁ ସେତେବେଳେ ବି କହୁଥିଲି ଏବେ ବି କହୁଛି, ଏବେ ବି ପୁରା ହୋସ ଯୋଉ ଏବେ କହୁନାହାନ୍ତି କରେଣ୍ଟ ଦେଇକି ସତ କଥା ବୋଲେ ଆପଣ ପୋଲିଗ୍ରାଫି, ମତେ ପୋଲିଗ୍ରାଫି କରୁନାହାନ୍ତି, ମୁଁ ତ କହୁଛି ପୋଲିଗ୍ରାଫି କରନ୍ତୁ ମତେ, ଏଇ ସାଇ ପଡ଼ିଶା ଆମ ଯେତେ ଜଣ ସମସ୍ତଙ୍କୁ କରନ୍ତୁ, ତାଙ୍କ ପୁଅକୁ ବାଡେଇ ନାହାନ୍ତି ସିଏ ଏଠି, ଆମେ ଯା ଆମେ ଯା ମୋ ଯା ଇଏ ବି ମୋର ଗୋଟେ ଯା ହେବେ, ତା ବୋଉ ହେଲା, ତା ବୋଉ ହେ ତାଙ୍କ ବୋଉ ମୁଁ ଆଉ ହେଇଟି ମୋ ନଣନ୍ଦ ଜଣେ ଆଉ ଜଣେ ନଣନ୍ଦ, ଆମେ ଯାଇକି ସମସ୍ତେ ତାକୁ ବାଡ଼େଇଛୁ, ମୁଁ ଗୋଟିଏ ଚଟକଣି ବାଡ଼େଇଛି, ଚଟକଣି ଆଗକୁ ନେଇ ଛୋଟ ନା ସିଏ ବାଡ଼େଇ ନାହାନ୍ତି, ସିଏ ଯେତେବେଳେ କ୍ରିକେଟ ପ୍ଲେୟର ତାକୁ ଆମେ ଧରିବାକୁ ଯାଇଥିଲୁ, ସେ ତାକୁ ଧରିକି ଧରିକି ଆଣିଲେ ତାକୁ କି ହେଇଟି ହେଇଟି ଏଇ ବୋଲି ପିଲାଟା ବାସ୍ ସେତିକି ସିଏ, ତାପରେ ସିଏ ପଛରେ ଆମର ଗାଡି ଧରିକି ଆସୁଛନ୍ତି, ତା ବାପା ପା ଭିଡିଓ ରେକର୍ଡିଂ କରିଛି, ତା ବାପା କହୁନ ତୋ ବାପା ପାଖେ ଭିଡିଓ ଅଛି ପା, କୋଉଠି ମୋ ସ୍ୱାମୀ ତାକୁ ବାଡେଇଛି ମତେ ଦେଖା, ଯଦି ମୋ ସ୍ୱାମୀ ତାକୁ ଭିଡିଓ ରେକର୍ଡିଂ ରେ ବାଡେଇଥିବ ତାହେଲେ ମୁଁ କହିବି, ହଁ ଆଉ କଣ କହିବି କହିବି କହୁନାହାନ୍ତି, ଆଉ କଣ କହିବି ମୁଁ, ସେ ରୋମିଓ ଧରା ପଡୁ ତାପରେ ଜଣା ପଡିବନି, ତା ଚୋରି କଲେ ଖାଇବେ, ଏ ସାଇ ଲୋକ ଭାକୁଡା ଭାକୁଡା ଲୋକ, ଏରା ଏରା ଭାକୁଡା ଲୋକ, ସକାଳ ପାଇଲେ ସେ ବାପୁନି ଡେଲି ମାନେ ସେପଟ ସାଇ ଲୋକଙ୍କୁ ଏତେ ଅଭଦ୍ର ଭାଷାରେ ଶୋଧିବ ନା, ସିଏ ଆମର ଏପଟକୁ ସିଏ ଆମକୁ କିଛି କହିବନି, ସିଏ ଆମକୁ ଜୁହାର ମାରିକି ରହିବ, ତାପ ସହିତ ସିଏ ଲଢିବନି, ଆମେ ତାଙ୍କ ବାଟରେ ନାଇଁ, ସିଏ ଆମ ବାଟରେ କାହିଁକି ଆସିବ, ସିଏ ତାଙ୍କ ସେପଟ ଲୋକଙ୍କୁ ଯଦି ତାକୁ କି କହି କହିଦେଇଥିବ ମାନେ ଏତେ ଅଭଦ୍ର ଭାଷାରେ ଶୋଧୁଥିବ, ହଁ କେମିତି କହିବେ, ସିଏ ବା ଭାବୁଛନ୍ତି କାଳେ ଆମେ ତା ବିଷୟରେ କହିଲୁ ସେ ଆସିକି ମାରିଦବ ଆମକୁ। ମୁଁ ଚାହୁଁଛି ବାପୁନି କି ଫାଶି ହଉ, ତା ପୁଅକୁ ଫାଶି ହଉ, ତା ସ୍ତ୍ରୀ ହଁ ତା ସ୍ତ୍ରୀ ତା ବାପା ତା ପୁଅ ତାଙ୍କ 3 ଜଣଙ୍କୁ ପୁରା ଫାଶି ଦଣ୍ଡ ଦିଆଯାଉ, ଯଦି ଫାଶି ବି ନ ଦେଇପାରିବେ ତାହେଲେ ତାଙ୍କୁ ଆମ ପାଖେ ଆଣିକି ଛାଡି ଦିଅନ୍ତୁ, ମୁଁ ତାଙ୍କୁ ମାରିଦେବି, ମତେ ଫାଶି ଦେଇଦିଅନ୍ତୁ, କିଛି ନାହିଁ ମୋ ମ୍ୟାରେଜ ଆନିଭର୍ସରି ମୋ ମା ଠିଆ ହେଇଛି, ଦେଖ ମୋ ଝିଆରୀ ଠିଆ ହେଇଛି, ମୋ ଭାଇ ଆସିକି ନିଜେ ଭୋଜି କରିଛନ୍ତି, ମୋ ଭାଇ ସାନ ଭାଇ ବଡ ଭାଇ ସମସ୍ତେ ଆସିକି ଭୋଜି କରିଛନ୍ତି, କିଛି ବି ନାହିଁ, ବହୁତ ଭଲ, ଏବେ ଯୋଉ ଝଗଡା ହେଇନଥିଲା କି, ମୋ ଭାଇ ଆସିଥିଲେ ସମସ୍ତେ ବା ଲଢିବା ପାଇଁ, ଯେ କାହିଁକି ତାକୁ କହୁଛୁ ମାରିଦବୁ ବୋଲି, ସିଏ ତୋର କଣ କରିଥିଲା ପଚାରିଲେ ତାକୁ, ତୋର କଣ କରିଥିଲା ସିଏ ତାକୁ ମାରିଦବୁ, ମୁଁ ଏମିତି ସାଙ୍ଗର ଭାଇଟା ମୁଁ ତାକୁ ଏମିତି କହିବି କିଛି, ମୁଁ ସେ କହିଦେଲେ ମୋର ଭୁଲ ହେଇଯାଇଛି, ଝିଅକୁ କୋଉ ଭରସାରେ ଛାଡିବ, ମୁଁ ଝିଅକୁ ମାରିଦବ, ତାପରେ ଆମେ ଏଇଠି ସେଫ୍ଟି ଅଛି ବୋଲି ଆମେ ନିଜକୁ ଆମେ ସେଫ୍ଟି ମାନୁ କରୁଛୁ କି, ଏଠୁ ଛାଡିକି ମୋ ସ୍ୱାମୀ ଏଇଠି ମରିଛି, ମୁଁ ଏଠୁ ଛାଡି କୁଆଡେ ଯିବି, ମୁଁ କୁଆଡେ ବି ଯାଇପାରିନି, ମୁଁ ଏଇଠି କଳେ ବଳେ କୌଶଳେ ନା ପିଲାଙ୍କୁ ବି ପଠେଇବିନି, କୁଆଡେ ପଠେଇବି, ମୋ ପିଲା ମୁଁ ଯୋଉଠି ରହିବି ସେ ନା, କିଛି ସୁରକ୍ଷା ନାହିଁ, ମୋ ପିଲା ବି ଏଇଠି ରହିବେ, ଆମେ ବି ଏଇଠି ରହିବୁ, ସିଏ ଜେଲରେ ଥିବ, ସିଏ କେବେ ବାହାରିବ, ଯୋଉଦିନ ବାପୁନି ମରିବ କି ଯୋଉଦିନ ତାକୁ ଫାଶି ଦିଆହବ, ମୋ ସ୍ୱାମୀର ଅସ୍ଥି ମୁଁ ସେଇଦିନ ଭସେଇ, ସେତେ ପର୍ଯ୍ୟନ୍ତ ମୋ ସ୍ୱାମୀର ଅସ୍ଥିକି ମୁଁ ଘରେ ସେମିତି ଛାଇଦେଇକି ରଖିଦେବି। ସତ ଆପଣ ମତେ ଜାଣିନାହାନ୍ତି, ମୋ ବିଷୟରେ ଜାଣିନାହାନ୍ତି, ମୁଁ ବହୁତ ମାନେ ଇଏ ଲୋକ, କିନ୍ତୁ ମୋ ସ୍ୱାମୀ ପାଇଁ ମୁଁ ସବୁ ଜାଗାରେ ମୁଣ୍ଡ ନୁଆଇ ଦେବି। ହଁ ହବ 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 ନିଶ୍ଚୟ ହବ, ଯଦି ଏଇ ଆମ 10 ଭିତରେ ସିଏ ଆମକୁ ଫାଇନାଲ କରିକି ନ ଶୁଣେଇଲେ ପୁରା ଆମେ ରାସ୍ତା ରାଜ ରାସ୍ତାରେ ପୁରା ନିଆଁ ଲଗେଇକି ଠିଆ ହବୁ,
पूरा तांक थाना सामना रे डीसीपी ऑफिस सामना रे मु निज ऊपर पेट्रोल पकेगी माचिस लगे दिबी जदि मो स्वामी मरी गला तले मु मरी मो मईरा दाई छेम माने हेबे आपण एई कथाटा गु पूरा आइले भल एई कथाटा निश्चय पकेबे जदि एई 10 भितरे सि आपण चली गले न्याय तो मिलिबो ना मिलु मु मरी गले मो मु जो मो स्वामी मरी गले मते कष्ट रे पाए पिला ता संसार देखिबो से जेमिनी मर जाउसी स्वार्थ पर होई जिबी मु जोनी मो स्वामी चली गलो मु आकु केमिति बसिबि कोना देम मु केमिति बसिबि हो पिला मु को कर मु चाचट ऑपरेशन लुको रोगणी मो मुंडो देख मे मो मेडिसिन देखो तु मु साइकोलॉजी डॉक्टर को देखे कि मेडिसिन खाउची मु राति सोई मारनी नी सा टैबलेट खाई नी सा टैबलेट खाई मु सोउची मो स्वामी बिना मु किछि नु जदि आपणको आम भिडियोटी भल लागिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।